ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି, ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି ଯାହା ବନ୍ୟା ଆସିଲା ତା'ର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି, ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆପଣ ଜାଣିଥିବେ ଆମର EIC ଜଣେ ବି ସେଇଠି ଯାଇ ଷ୍ଟେସନ୍ ଅଛନ୍ତି, ଯିଏକି ବାଲିଆପାଳରେ କାଲି ଜଳେଶ୍ୱରରେ ହଲ୍ଟ କରିଥିଲେ, ଆଜି ବାଲିଆପାଳ ବି ବୁଲୁଛନ୍ତି, ସେଥିପାଇଁ ସମସ୍ତେ ଇନ୍ ରେଡ଼ିନେସ୍ ଅଛନ୍ତି। ନାଇଁ, ବଡ଼ ଫ୍ଲଡ୍ ଯେଉଁ ଆଶଙ୍କା କରୁଥିଲୁ ଆମେ ସେ ପ୍ରକାରେ ପାଖାପାଖି ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା। ହଁ, ସେଇ ମଧ୍ୟମଠୁ ଆହୁରି କମ୍ ବୋଲି ଆମେ କହିବା, ମଧ୍ୟମ ଧରଣର ବୋଲି କହିବା। ସନ୍ଧ୍ୟା ସୁଦ୍ଧା ଏଇଟା ରହିବ, ଏ ପାଣିଟା ଟିକେ ରହିବ, 2-3 ଦିନ ରହିବ ପାଣି ତଳିଆ ଅଞ୍ଚଳରୁ, ମାନେ ଆସ୍ତେ ଆସ୍ତେ ଫଲ୍ କରିବ। କାହିଁକିନା ଆପଣଙ୍କର ଯାହା ଝାଡ଼ଖଣ୍ଡରେ ଯେଉଁ ପାଣି ଛାଡ଼ୁଥିଲେ ସେମାନଙ୍କର ବି ପାଣି କମିଛି, କିନ୍ତୁ ପୁରା ଜିରୋ ହୋଇନି, ପାଣି କମି କମି ଆସୁଛି, ସିଆଡ଼ୁ କମି କମି ଆସିଲେ ଇଏ ବି କମି କମି ଯିବ। ପିକ୍ ଫ୍ଲଡ୍ କ୍ରସ୍ କରିସାରିଛି, ଯେହେତୁ ଫଲ୍ ହେଲା ବର୍ତ୍ତମାନ ପିକ୍ ଫ୍ଲଡ୍ କ୍ରସ୍ କରିଛି। ଝାଡ଼ଖଣ୍ଡରେ ବର୍ତ୍ତମାନ ସେ ଯାହା ଲେଟେଷ୍ଟ 12ଟି ଗେଟ୍ ଦ୍ୱାରା ତାଙ୍କର ଯେଉଁ ଫିଗର୍ ସେ ଅନୁସାରେ 7000 କ୍ୟୁବ୍ ଏକ୍ଚୁ ବୋଲି ଆମର ରେକର୍ଡ଼ ଅଛି। ସେ 100,000 କ୍ୟୁସେକ୍ ହେବ ଆପଣଙ୍କର 2,50,000 ପାଖାପାଖି ହେବ। ସେଇଟା ଆମେ ଅନୁଧ୍ୟାନ କରୁଛୁ କ'ଣ ହେଇପାରିବ କ'ଣ ନାହିଁ। ଆମର ତ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇକରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆପଣମାନେ ଜାଣିଥିବେ 3ଟା ଷ୍ଟେଟ୍ ମଧ୍ୟରେ ରାଜିନାମା ହେଇକରି ଆମର କାର୍ଯ୍ୟ ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଆପଣ ଗାଲୁଡ଼ିଓ ବ୍ୟାରେଜ୍, ଯେଉଁ ବ୍ୟାରେଜ୍ରୁ ପାଣି ଆସୁଛି, ତା'ପରେ ମେନ୍ କେନାଲ ହେଲା ଆମର ସୁବର୍ଣ୍ଣରେଖା ମୟୂରଭଞ୍ଜ ଭିତରେ ପଶିଲା, ମୟୂରଭଞ୍ଜ ଭିତରେ ଯେଉଁ କେନାଲ ନେଟୱାର୍କ ହେଲା ଆମର 2ଟା ରିଜର୍ଭର ହଳଦିଆ ଆଣ୍ଡ ଜମ୍ଭୀରା, ସେଇଥିରୁ କେନାଲ ସିଷ୍ଟମ ଯେଉଁ ଇରିଗେସନ୍ ହେଉଛି, ସେସବୁ ଗୋଟେ ପ୍ରୋଜେକ୍ଟର ପାର୍ଟ। ଡ୍ୟାମ୍ ପାଇଁ ନିୟନ୍ତ୍ରଣ ପାଇଁ ତା ପାଇଁ ଚିନ୍ତା କରାଯାଉଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆମର ଯେଉଁ ଝାଡ଼ଖଣ୍ଡରେ ଯେଉଁ ଗୋଟେ ଡ୍ୟାମ୍ ଅଛି, ଝାଡ଼ଖଣ୍ଡରେ ଗୋଟେ ଚାନ୍ଦିଲି ବୋଲି ଗୋଟେ ଡ୍ୟାମ୍ ଅଛି, ତା ତଳକୁ ଅଛି ଏ ବ୍ୟାରେଜ୍, ବୁଝିଲେ, ବ୍ୟାରେଜ୍ରୁ ପାଣି ଆସିକରି ଆମର ଏଇଟା ସୁବର୍ଣ୍ଣରେଖା ଇରିଗେସନ୍ ସିଷ୍ଟମ୍ କାମ କରୁଛି। ବ୍ୟବସ୍ଥା ଆମର ଅନୁଧ୍ୟାନ ଅଛି, କିଛି ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। ସାର୍, ଆଉ ଗୋଟେ ବର୍ତ୍ତମାନ ଏଇ ଯେଉଁ ବନ୍ୟା ହେଲା, ଚଳିତ ବନ୍ୟା ଛତିଶଗଡ଼ ପାଇଁ ହେଲା, ଗୋଟେ ଝାଡ଼ଖଣ୍ଡ ପାଇଁ ବନ୍ୟା ହେଲା ଯେଉଁ କଥା କୁହାଯାଉଛି, ସେମାନେ କିଛି ଇଣ୍ଟିମେଟ୍ କରୁନାହାନ୍ତି ପ୍ରକୃତରେ କେତେ ଗେଟ୍? ନାଇଁ, ଆପଣ ସେମିତି କହିପାରିବେନି ଯେ ଝାଡ଼ଖଣ୍ଡ ପାଇଁ ହେଲା, କାହିଁକି ଆପଣ ତ ଦେଖୁଛନ୍ତି ବର୍ଷା କେଉଁ ପ୍ରକାର ହେଇଛି, ବର୍ଷାର ପରିମାଣକୁ ଦେଖିଲେ ଛତିଶଗଡ଼ ଏ ଝାଡ଼ଖଣ୍ଡ କ'ଣ କରି, ବର୍ଷା ପାଣି ହେଲା, ବର୍ଷା ପାଣି ସେମାନେ ଛାଡ଼ିଲା ଆମ ପାଖକୁ ଆସିଲା, ଯେହେତୁ ଆମେ ଏଠି ପାଣି ପାଇଲେ, ସେଥିପାଇଁ ବର୍ଷା ଯୋଗୁଁ ଏ ପାଣି ଆସିଛି, ଆଉ ସେମାନେ ବି ରଖିପାରିବେନି ଯେହେତୁ ବ୍ୟାରେଜ୍ ମାନେ ସେ ଖୋଲିବାକୁ ବାଧ୍ୟ। ସେଇଟା ଆମର ଅଛି ପ୍ଲାନିଂ ଷ୍ଟେଜ୍ରେ ଅଛି, ବହୁତ ବର୍ତ୍ତମାନ ଆମେ ସେଇଟା କହିବାଟା ଠିକ୍ ହେବନି, ଯେହେତୁ ମହାନଦୀ ଟ୍ରିବ୍ୟୁନାଲ ଅଣ୍ଡର ସବଜୁଡ଼ିସ୍ ତା'ର ଚାଲିଛି, ନା ସେଇଟା କହିବାଟା ଠିକ୍ ହେବନି, ସେଇଟା ବର୍ତ୍ତମାନ କହିବାଟା ଠିକ୍ ହେବନି। ସୁବର୍ଣ୍ଣରେଖାକୁ ଛାଡ଼ିଦେଲେ ଆପଣଙ୍କର ବୈତରଣୀ ତ କମୁଛି, ବୈତରଣୀ କମୁଛି, ଜଳକା କମୁଛି, ଆପଣଙ୍କର ବୁଢ଼ାବଳଙ୍ଗ ବି କମୁଛି।